जय जगन्नाथ। आज कौन कर ତାପରେ ଘୋଡ଼େଇ ରଖିଲି ଘୋଡ଼େଇ ରଖିଲି କ'ଣ ପାଇଁ ନରମ ଆସିବ ବୋଲି ଘୋଡ଼େଇ ରଖିଲି ତାପରେ ନଡ଼ିଆ ତିଆରି କଲି ନଡ଼ିଆ ପୁର ଭଜା ନଡ଼ିଆ କୁରା ବି ପ୍ରସ୍ତୁତ ହେଇଛି ଏଥିରେ ମୁଁ କିଛି ଅଳେଇଚ ଗୁଣ୍ଡ ତେଜପତ୍ର ଅଳ୍ପ ଟିକେ ଲବଙ୍ଗ କଲର୍ ପାଇଁ ଗୁଡ଼ ଆଉ ଚିନି ବି ଦେଇଛି ତାପରେ ଏହାକୁ ମୁଁ ଏକ କରେଇରେ କଷିବା ପାଇଁ ଆରମ୍ଭ କଲି ବର୍ତ୍ତମାନ କଷା ହେଲାଣି ଏହାର ପାଣି ମଲା ଯାଇ କଷିବେ ତାପରେ ଦେଖନ୍ତୁ ଗୁଡ଼ ଟିକେ ପକେଇଥିବାରୁ ନରମ କଅଁଳିଆ ବି ହେଲା କଲର୍ଫୁଲ୍ ବି ହେଲା ବର୍ତ୍ତମାନ ଯନ୍ତୁଣି ହେଇଗଲାଣି ଯନ୍ତୁଣିରେ ଅଳ୍ପ ଅଳ୍ପ ପାଣି ଦେଇ ଏହା ହେଉଛି ଆର ମୁଖ୍ୟ ଜିନିଷ ଆକୁ କିଭଳି ଭାବେ ଗଢ଼ିବେ ଦେଖନ୍ତୁ ଆକୁ ପିଠା ଆକୃତିର ଗଢ଼ା ହେବ ମଝିରେ ପୁର ଦେଇକି ନଡ଼ିଆ ପୁର ବି ଦେଇସାରିଲେ ଏମିତି ଗୋଟି ଗୋଟି କରି ପ୍ରଥମେ ପିଠା ତିଆରି କରିଦେବେ ଦେଖନ୍ତୁ ଆପଣମାନେ ବି ପିଠା ବି ପ୍ରସ୍ତୁତ ହୋଇସାରିଲାଣି ତାପରେ ସେପଟ ମୁଁ ତେଲ ବି ଗରମ କରିସାରିଛି ଏମିତି ଗୋଟେ ଗୋଟେ କରନ୍ତୁ ତେଲ ବି ଗରମ ହୋଇସାରିଲା ବର୍ତ୍ତମାନ ଯିବା ଗୋଟେ ଗୋଟେ କରି ଛାଣିବା ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଆକୁ ଛାଣିବେ ଦେଖନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି କଲର୍ଫୁଲ୍ ବି ଅଛି ଅଳ୍ପ ଅଳ୍ପ କରି ଛାଣିବେ ବହୁତ ହେଲେ ଫାଟି ଯାଇପାରେ ଏଇଟା ହୋଇସାରିଲାଣି ଏପରି କଲର୍ ହେଲେ ଆପଣ ଜାଣିବେ ଯେ କାକରାଟି ବର୍ତ୍ତମାନ ତିଆରି ହୋଇଗଲାଣି ହେଇଗଲା ଏମିତି ତାପରେ ତେଲରୁ ବାହାର କରି କିଛି ସମୟ ଟିକେ ରଖିବେ ତାର ତେଲଟା ନିଗାଡ଼ି ଗଲା ପରେ ତାକୁ ଏକ ପାତ୍ର ରଖିଦେବେ ଆଜି କାକରା ହେଇକନ୍ କାକରା ହୋଇସାରିଛି ବହୁତ ନରମ ବି ଅଛି କଲର୍ଫୁଲ୍ ବି ଅଛି ଆପଣମାନେ ବି କରନ୍ତୁ ରହିଲି ଜୟ ଜଗନ୍ନାଥ ଖାଆନ୍ତୁ ଏବଂ ଖୁଆନ୍ତୁ ଜୟ ଜଗନ୍ନାଥ।